तो हाय सांग मैंने आपण मैंने केमी अच्छा आई होप समस्त भल जय श्रीराम। तो एबे जाऊँ बालेश्वर कहीं गोटे मीटअप अच्छी लवहंसता भाई आसुँच तो चलते जी मीटअप कौन होमी कौन हो तो जी मो सांग गोटे भी अच्छे नीलगिरी सी जीव तो चलते तो ये पहुँच जाइचु नीलगिरी से आउ जड़े भाई आसुँच से आसिले आम जीवु ये गाड़ी अच्छी केमी लगुच तो आसतु सी आसिले जा वेट करिया से आसिले जा दीटा गलु पाखरे देखो आम एंट्री गेटा तो देखु यहाँ हूँ लोकेशन तो यहाँ रोचे एंट्री गेटा रोज किसी तो यहाँ रोचे एंट्री गेटा चलते देखिए बागड़ा बीच लोकेशन लो भाई आसले आम तो ये पहुँचलु चलतु देखा लो भाई कौन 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 ना तो ये देखु रही आम लो भाई सागर आसले लो भाई आसले आम सहित कथा हबू ये देखु लो भाई आस सारी ये हूँ लो भाई के देखु आस सब के सब आस समस्त लोग भाई सहित सेल्फी फेल्फी नौते तो सी टे भिड़े थे से फाँका आम सहित कथा पूर्व देखो के सुंदर लोकेशन अच्छी तो ये पाखरे भी बाघा बीच अच्छे तो चाहिए बाघा बीच आप बुली पारे तो से समस्त सहित वीडियो कर व्यस्त थे जहाँ भी किसी से सब फ्रेंड फॉलोइंग कि जहाँ भी किसी अच्छे सेमती किसी आटीट्यूड ना कि इगो ना से समस्त सहित नॉर्मली रोचे समस्त सहित नॉर्मली फोटो उठाते वीडियो करते तो अन्य यूट्यूबर मैंने अच्छा पाखक आसबे कि करेंगे बट सेमती किसी भी ना सहीटा बहुत भल लगे से जहाँ भी किसी नाम कमे तो निज मेहनत कमे तो सहित भल लगे से मत भल लगे कि गोटे नॉर्मल फैमिली रू जाकि से एत बड़ माने ओडिशा को रिप्रेजेंट कर बाहर देश में ओडिशार कल्चर एंड ओडिशार लैंग्वेज सब किसी को ये कर फिर तो मेनली देखो तुमको आगे टाइम दे टाइम दे तो कथा हुए ये हुए कौन सा हम तो हां ठीक है
ମୁଁ ବି ଖାଇନି ସକାଳୁ ମାନେ ମୁଁ ତ ଲେଟ୍ରେ ଆକ୍ଚୁଆଲିରେ ଉଠେ ମୋର ଲଞ୍ଚ ଡାଇରେକ୍ଟ କରେ ବ୍ରେକଫାଷ୍ଟ କରେ ଆଜି ଲଞ୍ଚ ବି ସ୍କିପ୍ କଲେ ମୋ ଭଉଣୀ ମାନେ ଭୋକିଲା ଆସିବେ ଆପଣଙ୍କୁ ଦେଖିବା ଥ୍ୟାଙ୍କ ୟୁ ଖୁସି ତ ବହୁତ ଖୁସି ବହୁତ ଖୁସି ଭାଇ ଆମେ ଆସିଛୁ ନୀଳଗିରି। ନୀଳଗିରି ଆଜ୍ଞା ତ ଆପଣ ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଶାର ବହୁତ ଭଲ କଥା। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତପ କାଜଲ ବ୍ଲଗ୍ରେ। ଓକେ ତ ୱାଇଫ୍ ମୁଁ କରୁ ବ୍ଲଗ୍ କରୁ ପୁଣି ୟୁପିଏସ୍ସି ଷ୍ଟଡି ବି ଚାଲିଛି। ତ ଆପଣଙ୍କୁ ଆମେ ଦେଖିବା ପାଇଁ ବହୁତ ଦୂରରୁ ମାନେ ଲୋକେସନ୍ ପାଇଲୁନି ପୁଣି ବି ଆସିଲୁ। ଆଉ ଗୋଟେ ମୋ ଭାଇ ବି ଆସିଛନ୍ତି। ଆଚ୍ଛା ତ ଟିକେ ଖାଲି କୁହନ୍ତୁ କି କେମିତି ବେନିଫିଟ୍ କ'ଣ ହେବ କ'ଣ କଲେ। ବେନିଫିଟ୍ ଦେଖ ପ୍ରଥମେ ତ ଗୋଟେ ଗୋଲ୍ ସେଟ୍ କର କି ତୁମ ଥିମ୍ କ'ଣ ଅଛି କ'ଣ ଆକ୍ଚୁଆଲି ୟୁଟ୍ୟୁବରେ ଦେଖ ମୁଁ କ'ଣ ନା ୟୁଟ୍ୟୁବ୍ କରିବା ସାଙ୍ଗରେ ମୁଁ ସ୍କିଲ୍ ଡେଭଲପମେଣ୍ଟ କରେ ମୋର ମୁଁ ଟ୍ରାଭେଲ୍ରେ ମୋତେ କ'ଣ ଶିଖିବା ପାଇଁ ମିଳୁଛି ମୁଁ ମାନେ ପଇସାଟା ପରେ ମ୍ୟାଟର୍ କରେ ପଇସା ପାଇଁ ଧର ଯେଉଁ ଜିନିଷ କରିବ ନା ସେଇଟା ମୁଁ କେବଳ ମୋ ନାଁ ପାଇଁ କରିଥିଲି ତ ତୁମେ ବି ଚେଷ୍ଟା କର କି ମୁଁ ଏମିତି କ'ଣ ଗୋଟେ ଜିନିଷ କରିବି ଯେଉଁଠିକି ମୋର ଯେଉଁ ଥ୍ରୁରେ କି ନାଁ ହେବ ବହୁତ ସାରା ଲୋକ ଖରାପ ହୁଏ ବି ବାଛନ୍ତି ବହୁତ ସାରା ଲୋକ ଭଲ ତ ତୁମେ ଡିସିସନ୍ ନିଅ କି ତୁମେ କ'ଣ କରିବ ତ ଦେଖ ଗୋଟେ ଜିନିଷ ଥିବ କି ଅନ୍ୟ ଲୋକ ବି ଭିଡ଼ିଓ ବନାଉଛନ୍ତି ମୁଁ ବି ଭିଡ଼ିଓ ବନାଉଛି ମୋ ଭିଡ଼ିଓ 5 ବର୍ଷ ପରେ ବି ଲୋକ ଯେତେବେଳେ ଦେଖିବ ତା ଦେହରୁ କିଛି ଗୋଟେ ଶିଖିବ ଠିକ୍ ଅଛି ଆଉ ଅନ୍ୟ ଲୋକ ଯିଏ ଭିଡ଼ିଓ ବନାଉଛନ୍ତି ଆଜି ଦେଖିଲା ଆଉ କାଲିକି ତା କାମରେ ଆସିବନି ଜିନିଷ ହେଉଛି ସେଇଟା ତ ମୁଁ କହିବି କି ତୁମେ କିଛି ଗୋଟେ ବାଛ କି ଗୋଟେ କନସେପ୍ଟ ଯେଉଁ ଯେମିତିକି କିଏ ଫୁଡ଼୍ ବ୍ଲଗିଂ କରୁଛନ୍ତି ତ ତା ଉପରେ ଏକ୍ସପିରିଏନ୍ସ ରହିବା ଦରକାର ଜାଣିଥିବା ଦରକାର ସେଗୁଡ଼ା ଟିକେ ଦେଖ ଆଉ ଯାହା ବି କରୁଛ ରିସର୍ଚ୍ଚ କର କି ହଁ ୟୁଟ୍ୟୁବଟା କେମିତିକା କ'ଣ ତା ବିଷୟରେ ଜାଣ ଆଗେ ଖାଲି ପଇସା ପାଇଁ ନୁହଁ ୟୁଟ୍ୟୁବରେ ତୁମେ ଧର ଚାହିଁବ ବହୁତ ପଇସା ଇନକମ୍ କରିପାରିବ ନହେଲେ ମାନେ ଅଛି ବହୁତ ସାରା କିଛି ନାହିଁ ମାନେ ଅଛି ଖାଲି ଏମିତି ଯେ ହଁ ପଇସା ମିଳିଯିବ ଇଏ ହେବ ସେମିତି ନୁହଁ ପଇସା ବହୁତ ମିଳୁଛି କିନ୍ତୁ ତୁମେ ବହୁତ ସାରା ଲୋକ ଖରାପ ବାଟରେ ଯାଇକି ବି ବହୁତ ସାରା ପଇସା ଇନକମ୍ କରୁଛନ୍ତି କିନ୍ତୁ ମୁଁ ତ ଏଇଟା ଚାହିଁବି କି ସମସ୍ତେ ଭିଡ଼ିଓ ବନା ସବୁ କର କିନ୍ତୁ ସୋସାଇଟିକୁ ଆଖିରେ ରଖିବି ଠିକ୍ ଅଛି ହଉ ତପୁ କାଜଲ ବ୍ଲଗ୍ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ ଆଉ ଆଶା କରୁଛି ଆପଣ ବି ଯେଉଁ ମୋ ସବସ୍କ୍ରାଇବର୍ ଅଛନ୍ତି ଆପଣଙ୍କୁ ସପୋର୍ଟ ଦିଅନ୍ତୁ ଆଉ ଆପଣଙ୍କୁ ମାନେ ଆପଣ ବି ତାଙ୍କ ପାଇଁ କିଛି ଗୋଟେ କରନ୍ତୁ ଯେଉଁଥିରେ କି ସେମାନେ ବି ଖୁସି ହେବେ ଠିକ୍ ଅଛି ଥ୍ୟାଙ୍କ ୟୁ ସୋ ମଚ୍ ବହୁତ ଭଲ କଥା ମୁଁ ବି ରିସେଣ୍ଟ 6-7 ଡିଷ୍ଟ୍ରିକ୍ଟ ବୁଲିଲି ଓଡ଼ିଶାରେ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଆଉ ଆମ ଟୁରିଜିମ୍ ବି ଆଗକୁ ଯାଉ ଦେଖନ୍ତୁ ଗୋଟେ ଜିନିଷ ହେଉଛି ମୁଁ ଆଜି ଏଠି ଆସିଲି ଯେଉଁଠିକି ଆସିଛି ଏଠି ମୋତେ ଇନଭାଇଟ୍ କରାହେଇଛି ଆଜି ମୁଁ ତାଙ୍କର ରିସୋର୍ଟକୁ ଆସେ ପ୍ରମୋଟ୍ କରେ ଆଉ ଦେଖେ ଯାଏ ଏତେ ସାରା ଲୋକ ଇନକମ୍ ପାଉଛନ୍ତି ଠିକ୍ ଅଛି ତାପରେ ଜାଣିଥିବ ଆମ ଏଠିକାର ଲୋକ କେମିତିକା ଗଲେ ତା ତଳେ ଗାଧୁଆ କରିବା କଲେ ସେଇଟା ତ ୱାଟରଫଲ୍ ହେବ ନା ତ ସେଇଟା ଖସିଲା ଗୋଟେ ପଥର ଗୋଟେ ଛୁଆଟେ ମରିଗଲା ତ ଯେତେବେଳେ ସେଇ ଖବର ବି ଶୁଣିଲି ମୋତେ ଦୁଃଖ ଲାଗିଲା କି ଏତେ ଜଣ ମାନେ ମୋ ପାଇଁ ଏତେ ଜଣ ଇନକମ୍ ପାଉଥିଲା ସେଇଟା ପୁରା ବନ୍ଦ ହେଇଗଲା ଏବେ ସେଇଟା କେଉଁଟା ବି ନୁହଁ ସୁଆସାରୀ ୱାଟରଫଲ୍ ସୁଆସାରୀ ସେଇଟା ମୁଁ ବି ଯାଇଛି ସେଇଟା କୁପାରୀରେ କୁପାରୀ ଆଗକୁ ଆମେ ସେଇଠି ହିଁ ବୁଲାବୁଲି କରିତେ ଯାଉ ସେ ହିଁ ବହୁତ କଂଗ୍ରେସ ଆମ ଓଡ଼ିଶାର ଯେତେ ସାରା ଜିନିଷ ଅଛି ଆଉ ମାନେ ଓଡ଼ିଶା ବାହାରେ କେମିତି ମ୍ୟାନେଜ୍ କରୁଛନ୍ତି ମାନେ ଲୋକମାନଙ୍କ ସହିତ ଟିକେ କେମିତି ସବୁ ପ୍ରକାର ଲାଙ୍ଗୁଏଜ୍ କେମିତି ଆକ୍ଚୁଆଲି ଲାଙ୍ଗୁଏଜ କିଛି ମ୍ୟାଟର କରେନି ଜିନିଷ କ'ଣ ନା ଆମକୁ ଏଇଠି ହିଁ ଲୋକ ଫୋର୍ସ କରିକି ଇଏ କରିଦେଇଛନ୍ତି କି ନା ତୁମକୁ ଇଂଲିଶ ଶିଖ ଇଏ ଶିଖ ସିଏ ଶିଖ ଅଦର ଲାଙ୍ଗୁଏଜ ଶିଖିବ ଭଲ ହେଲା କିନ୍ତୁ ଆପଣ ଯେତେବେଳେ ଅଲଗା କଣ୍ଟ୍ରି ଯିବେ ନା ସେଠି କ'ଣ ହେବ ଜାଣିଛନ୍ତି ସେ ତାଙ୍କ ଓନ୍ ଲାଙ୍ଗୁଏଜକୁ ବହୁତ ଭଲ ପାଆନ୍ତି ତାଙ୍କ ଲାଙ୍ଗୁଏଜ ଯେମିତି ଚାଇନାରେ ଆପଣ ତାଙ୍କର ମୋବାଇଲର ଯେତେ ସାରା ଯେଉଁ କିପ୍ୟାଡ୍ ସବୁ ଟୋଟାଲି ତାଙ୍କ ଟାଇପିଂ ତାଙ୍କ ସ୍କ୍ରିପ୍ଟିଂ ସବୁ କିଛି ସେମାନେ ତାଙ୍କ ଲାଙ୍ଗୁଏଜରେ କରନ୍ତି ତ ସେଠି ଆପଣ ଇଂଲିଶ ଶିଖିକି ସେଇଟା ମ୍ୟାଟର କରୁନି ତ ଇଂଲିଶ ଶିଖିବା ବି ଦରକାର ସେଇଟା କହୁନି କି ଇଂଲିଶ ନ ଶିଖିବା ଦରକାର କିନ୍ତୁ ନିଜ ଭାଷାଟାକୁ ବି ଇମ୍ପୋର୍ଟାଣ୍ଟ ସେଇଟା ଥ୍ୟାଙ୍କ ୟୁ ସେ ଦାୟିତ୍ୱଟା ଭାଇ ମୋତେ ଦେଇଦେବ ମୁଁ ନିଜେ ଯାଇକି ରୋଷେଇ ବନେଇବି ଯେ ଆଇଟମ୍ କହିବ ମୁଁ ସବୁକୁ କେତେ ସୁନ୍ଦର ହେଇଛି ଜାଗା ଚାହିଁଲେ ଆପଣମାନେ ଭିଜିଟ୍ ବି କରିପାରିବେ ବହୁତ ଭଲ ପ୍ଲେସ୍
बुद्धଙ୍କ ଷ୍ଟାଚ୍ୟୁ ଅଛି। ସମସ୍ତେ ଫଟୋ ଉଠେଇଲେ ନା ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗା। तो ये रही भी सब अच्छी अरेंजमेंट अच्छी केते भल जिनस सब अच्छी। तो चाहिए भी आपण मैंने आसतु देखु बहुत भल जिनस। तो से गोटे छोट मीटअप रखते से आसते ठीक कौन ना प्रमोट करने रेस्टोरेंट को प्रमोट करने से आसते। तो से आम भी चलू मीटअप करने ये राति रही जगह अच्छी देखु। एठी भी बहुत भाई लोग जी खावाई जी गले खावाई लोग भाई जाऊँ खावाई। ସେଇଠି ବସିବା ଚାଲ। ହଁ ଠିକ୍ ଅଛି ମୋର କ୍ୟାମେରାଟା ଦେଖ। ଆଚ୍ଛା ମାନି ପାଖରେ घर को पलैबू कहीं आम लोग भाई सहित आम लोग भाई सहित देखा माने 100% हो गला। तो आम जीव घर को जीवु। तो से भाई से घर को जीवु कहीं आमको भी लेट होमको भी जावाई टाइम पड़ो। कौन हुए ना आसिले मोर टे सांगसाथी मिलनता बेसी हो जाए ना चैनल को भी ठीक से केयर नहीं कर मतलब खराब लगे वीडियो क्लीन करिए बाहर खिया पियार प्रॉब्लम है ना बहुत एटी रहित रहित मोर हे होची टाइम मैनेजमेंट होना बाहर तो छाड़ा बाहर गुटे टाइम केतने खाए सेठी मैनेज करचोंदी केमिति माने एता सब प्रॉब्लम भितरे देखो माने सब जिंस हम निज हिसाब रे तो हबो ना बाहर देश तो तुमको बाध्य सेटा करिया बे। अच्छा आमे जाई से आमे निजे तो मैनेज तो निजे करता तो ट्रैवलिंग वाला पर चिन्ह परिचय मिल जाती सांग गोटे कि धर आम मु फ्रेंडशिप करनी है काहे ना मोर आदत अछि सेटा मोर सब कंट्री रे सांग काहे ना जना लोक तो जा हेले भी ता तो हां हां ने भलो सांग ही जानते भाई प्रॉब्लम तो होत बाहर गले प्रॉब्लम तो हुए सेटा किछि नाही सर ताडो कोन निजे आमे तो जाउ छ काम पई चले दिया ओके मैगी फेक नहीं जाए ठीक अच्छे। तो भाई आपन सहित देखा है भल लगे बहुत भल लगे। थैंक यू तो केबे चलतु आम नीलगिरी किसी करूँ नीलगिरी थोड़े जाए ये जाए जगन्नाथ टेम्पल। अच्छा भाई देखा जाऊनी भाई देखा जाऊनी जा ये तो एबे आम लोग भाई सहित कथा गलु। तो सी भी जहाँ भी किसी कहले टिप्स देले कि जहाँ भी किसी कहले आमको भल लगे सहित मीटअप कलु बहुत समय पर आसलु। तो आई होप समस्ते मत सपोर्ट करेंगे एंड सब्सक्राइब करेंगे। तो देखो यही लोग भाई सहित देखा करके पुणी रिटर्न करते बाइक रास्तार गले आम देखा रास्ता देखु बाइक रे चलचु। तो चलो तो सहित देखा भल लगे।
ଚାଲିଛି ତାଙ୍କ କଥାବାର୍ତ୍ତା ଭଲ ହେଲା ନା ଆଟିଟ୍ୟୁଡ୍ ଅଛି ନା କ'ଣ ଅଛି କିଛି ନାହିଁ ପୁରା ନର୍ମାଲ ଲୋକଟି ବହୁତ ଭଲ ଲାଗିଲା ତ ସେଇଟା ଚାଲନ୍ତୁ ଦେଖାଯିବ ବାଟରେ କ'ଣ ହେଉଛି ଏ ରାସ୍ତା ଦେଖନ୍ତୁ ଗଲେ ଆମେ ପୁଣି ମୋବାଇଲ ତ ଆମେ ଏଇଠି କ'ଣ ଟିକେ ଚକୋଲେଟ୍ ଫକଲେଟ୍ ଖାଇବୁ ଭୋକ ନାଗିଲାନି କିଛି ଖାଇନଥିଲୁ ବିସ୍କୁଟ୍ ଏକା ଖାଇବୁ ଏ ଦେଖନ୍ତୁ ଏଇଟା ହେଉଛି ବିଚ୍ ଲୋକେସନ୍ ତ ଆମେ ପହଞ୍ଚିଲା ବେଳକୁ ବି ଲେଟ୍ ହେଇଯାଇଥିଲା ତ ସେଥିପାଇଁ ଆମେ ପୁଣି ମାନେ ସେ ଆମେ ପହଞ୍ଚିଲା ବେଳକୁ ସେ ଆସି ସାରିଥିଲେ ଲବ ଭାଇ ଆସି ସାରିଥିଲେ ତ ସେଥିପାଇଁ ଆମେ ପୁଣି ଆମକୁ ବହୁତ ଦୂର ଯିବା ପାଇଁ ପଡ଼ିବ ସେଥିପାଇଁ ଆମେ ପୁଣି ରିଟର୍ନ କରୁଛୁ ତ ଇଏ କିଛି ହେଉଛି ଦୃଶ୍ୟ ଏଇ ରାସ୍ତାରେ ତ ଚାଲନ୍ତୁ ଯିବା ଗଲେ ଆପଣଙ୍କ ସହିତ ଦେଖା ହେଉଛି ପୁଣି ଉପରବେଳା ବାଲେଶ୍ୱରର ଦୃଶ୍ୟ କେତେ ଭିଡ଼ ଅଛି ଦେଖନ୍ତୁ ମକର ମେଳା ଅଛି ଯେହେତୁ ତ ବାଲେଶ୍ୱରରେ ବହୁତ ଭିଡ଼ ଅଛି ତ ଯାଇଥିଲି ତ ଟିକେ ଫାଙ୍କା ଥିଲା ବଟ୍ ଏବେ ବହୁତ ଭିଡ଼ ଅଛି ସନ୍ଧ୍ୟାବେଳେ ଦେଖନ୍ତୁ ବାଲେଶ୍ୱର ମାର୍କେଟ ମାନେ କେତେ ଭିଡ଼ ଗଲାବେଳେ ତ ଫାଙ୍କା ଥିଲା ବଟ୍ ଏବେ ବହୁତ ଭିଡ଼ ଅଛି ତ ଚାଲନ୍ତୁ ରାସ୍ତାରେ ଗଲା ପରେ କିଛି ଟିକେ ଖାଇ ଖୁଆକି ତାପରେ ଆପଣଙ୍କ ସହିତ କଥା ହେଉଛୁ
तो आमको घर को पहुँचला बेलू संध्या होगला। ଏବେ ଆମେ ଲଭ ଭାଇଙ୍କ ସହିତ କଥା ହେଇଗଲୁ ତ ସିଏ ବି ଯାହା ବି କିଛି କହିଲେ ଟିପ୍ସ ଦେଲେ କି ଯାହା ବି କିଛି କହିଲେ ଆମକୁ ଭଲ ଲାଗିଲା ତାଙ୍କ ସହିତ ମିଟଅପ୍ କଲୁ ବହୁତ ସମୟ ପରେ ଆସିଥିଲୁ ତ ଆଇ ହୋପ୍ ସମସ୍ତେ ମୋତେ ସପୋର୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ତ ଦେଖନ୍ତୁ ଏଇ